ଦେଖନ୍ତୁ, କାହାଣୀ ତ ମୁଁ କିଛି କହିପାରିବିନି ଆଜି, ବିକଜ ଅଫ୍ ଆଜିକାଲି କେବଳ ଆମର ଫିଲ୍ମ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି। ସୋନକ ମିନ୍ସ ଗୋଲ୍ଡ, ସୁନା ଯୋଉଟା ଆମେ କହୁଛେ, ତ ଏଇଟା ଆମର ମାନେ ଏଇଟା ହିଁ ଆମର ପ୍ରାଚୀନ ଭାଷା, ଯୋଉଟା ପ୍ରଥମ ଭାଷା ସାଂସ୍କ୍ରିତ। ତ ଆମେ ପ୍ଲାନ୍ କଲୁ କି ଆମେ ଡାଇରେକ୍ଟ ନ ଦେଇକି ଗୋଟେ ସସ୍ପେନ୍ସ ୱେରେ ଦେଲେ କ୍ୟୁରିଓସିଟି ଲୋକଙ୍କର ବଢିବ। ଆରେ ବହୁତ ଲାଙ୍ଗୁଏଜ୍ରେ ଅଲଗା ଅଲଗା ଟାଇଟଲ୍ ବି ଦେଉଛନ୍ତି, ଯୋଉଟାକି ମିଷ୍ଟ୍ରିଟାକୁ ଜାଣିବା ପାଇଁ ଚେଷ୍ଟା କରିବ ଅଡିଏନ୍ସ। ଏଇଟା ହିଁ ଆମର ମେନ୍ ମୋଟୋ, କାହାଣୀ ସାଙ୍ଗରେ ଲିଙ୍କ୍ ରହୁଛି ବୋଲି। ତାଙ୍କର ଇଣ୍ଟ୍ରୋଡକ୍ସନଟା ଅଲଗା ଡେରେ ସେ ପ୍ଲାନ୍ କରୁଛନ୍ତି, ପ୍ରଡ୍ୟୁସର ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି, ସେ ଆଜି ପ୍ରେଜେଣ୍ଟ ନାହାନ୍ତି ଏଇଠି, କିନ୍ତୁ ନୂଆ ଜଣେକୁ ସିଏ ପ୍ରଡକ୍ସନ୍ ହାଉସ୍ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବେ ଫିଲ୍ମରେ। ନୂଆ ଗୋଟେ ପେୟାର୍କୁ ଆମେ ଦେଖିବାକୁ ପାଇବେ, ଗୋଟେ ନୂଆ କେମିଷ୍ଟ୍ରି ଦେଖିବାକୁ ପାଇବେ ଫିଲ୍ମରେ, ସେଇଥିପାଇଁ ସିଏ ଆଜି ପ୍ରେଜେଣ୍ଟ ନାହାନ୍ତି।